କାଲି ଆକ୍ଚୁଆଲି କାଲି ବାବା ଶ୍ରୀୟା ଟକିଜରୁ ମୋ ବସ୍ରେ ଚଢ଼ିଥିଲେ, ତ ସେଠି କ'ଣ ହେଲା ନା ମୋ ବସ୍ ବାଲା ଅଧିକ ଆମ ହସ୍ପିଟାଲ ଛକରେ ଓହ୍ଲେଇବା ପାଇଁ ଯେତିକି ବିଲ୍ କାଟିବା କଥା ତାଠୁ ଅଧିକ ବିଲ୍ କାଟିକି ଜବରଦସ୍ତି ଗାଡ଼ିରେ ବସେଇଥିଲା। ବସେଇଦେଲା ପରେ ତାପରେ ବାବାଙ୍କର ତାଙ୍କର ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ହେଲା ପରେ କହିଲା କି ତୁମକୁ ମୁଁ କଟକ ନେଇଯିବି, ଆଉ ହସ୍ପିଟାଲ ଛକରେ ନ ଛାଡ଼ି କଟକ ନେଇଯିବି। କଟକ ନେଇ ପେଲା ଠେଲା କରିଥିଲେ ତା ଭିତରେ। ତାପରେ ବାବା ତଳେ କହିଲେ ମୋ ଛକରେ ମୋତେ ଓହ୍ଲା ବୋଲି କହିଲା, ପୁଣି ଜବରଦସ୍ତି ଡ୍ରାଇଭର୍ର ଆଉ କଣ୍ଡକ୍ଟର୍ର ଦୁଇ ଜଣ ଯାକ ମିଶିକି କହିଲେ କି ନାଇଁ ଆମେ କଟକ ଲିଙ୍କ ରୋଡ଼ରେ ନେଇ ଛାଡ଼ିଦେବା। ତ ଏ ଭିତରେ ଡୋର୍ ପାଖରେ ଧସ୍ତାଧସ୍ତି ହେଲା, ମାନେ ପେଲା ଠେଲା ହେଲା ଭିତରେ। ତାପରେ ସେ କ'ଣ କଲା ନା ବାବାଙ୍କ ବ୍ୟାଗ୍ ଅଛି, ସେ ମାନେ ବସ୍ ଭିତରେ ଅଛି ବ୍ୟାଗ୍ ଅଛି, କିନ୍ତୁ ବାବାଙ୍କୁ ସେ ପେଲିଦେଲା। ପେଲିଦେଲା ବେଳେ ମୁଁ ଅଭିଯୋଗ କରିଛି, ମୋ ବସ୍ 16 ନମ୍ବର 16 ନମ୍ବର। ତ ମୋର ଅଭିଯୋଗ ହେଉଛି କି ମାନେ ସାଧାରଣ ଲୋକମାନେ ଯଦି ଏମିତି ଯାଇକି ବସ୍ରେ ଯାଇକି ଏମିତି ମାନେ ଏମିତି ଅସୁବିଧାର ସମ୍ମୁଖୀନ ହେବେ, ତ ଲୋକମାନେ କେମିତି ମାନେ ମୁଁ ଅଭିଯୋଗ କରିଛି ମୋ ବସ୍ 16 ନମ୍ବର ମୋ ବସ୍ ନାଁରେ ଅଭିଯୋଗ କରିଛି। ଅଭିଯୋଗରେ ମୋର ଏହା ଅଛି ଯେ ମୋତେ ନ୍ୟାୟ ଦିଅନ୍ତୁ। ଗଡ଼ିଲା ପରେ ପୁରା ସାଙ୍ଘାତିକ ହେଇଛି, ଗୋଡ଼ଟା ପୁରାପୁରି ମାନେ ଏବେ ଆଜି ସର୍ଜରୀ ହେବାର ଅଛି, ତ ଗୋଡ଼ ପୁରାରି ମାନେ ପୁରା ସର୍ଜରୀ ମାନେ ପ୍ଲାଷ୍ଟିକ ସର୍ଜରୀ ହେବ। ତାପରେ ଆଉ ବସ୍ ଚକା ଚଢ଼ି ଯାଇଥିଲା, ହଁ ଚକା ଚଢ଼ି ଯାଇଥିଲା, ତ ବସ୍ଟା ଯେତେବେଳେ ପେଲିଦେଲେ ଓଭିଅସ୍ଲି ପଛ ଯାଗା ଚଢ଼ିଛି। ଆଜ୍ଞା କାଲି ତ କାଲି ବି ଇଣ୍ଟରଭ୍ୟୁ ନିଆଯାଇଥିଲା, ବାପା ବି ନିଜେ ଅଛନ୍ତି, ନିଜେ ବି କହିଛନ୍ତି କି ତାଙ୍କୁ ଦସ୍ତାବସ୍ତି ହେଇଛି, ପ୍ଲେଟ୍ ମାନେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେଲା ପରେ ମୋ ବସ୍ର ଡ୍ରାଇଭର୍ ଆଉ କଣ୍ଡକ୍ଟର୍ ଦୁଇ ଜଣ ଯାଇ ମିଶିକି କହିଛନ୍ତି କି ଆଉ ଆମେ ଲିଙ୍କ ରୋଡ଼୍କୁ ନେଇଛୁ, ତାହେଲେ ଯଦି କିଛି ହେଇନି ତାହେଲେ ତ ଆମ ବାପା ଯେଉଁ ହସ୍ପିଟାଲ ଛକରେ ଓହ୍ଲେଇବା କଥା, ସେ କାହିଁକି ରୁଦ୍ରପୁର ଯେଉଁ ଆମ ହସ୍ପିଟାଲ ଛକ କ୍ରସ୍ କରି ରୁଦ୍ରପୁର ସାଇଡ଼୍ ପାଖାପାଖି କେଲାନ ମଧ୍ୟ ନହରକଣ୍ଟା କେଲାନ ମଧ୍ୟ ପାଖକୁ ଗଲେ କେମିତି, ସେଠି ପଡ଼ିଲେ କେମିତି? ଆଉ ଯିଏ ବି ଯେଉଁ ପ୍ରତ୍ୟକ୍ଷଦର୍ଶୀ ମୋତେ କଲ୍ କରିଥିଲେ ତାଙ୍କ ନମ୍ବର ବି ମୋ ପାଖରେ ଅଛି, ସେ ଭାଇ ବି ଦରକାର ପଡ଼ିଲେ ସେ ଭାଇଙ୍କୁ ବି ମୁଁ କଣ୍ଟାକ୍ଟ କରିକି ବାବାଙ୍କର ସେଇ 55 ହେବ। ମୋ ବସ୍ କହୁଛନ୍ତି ଯେ ଯେଉଁ ଲୋକ ଦୁର୍ଘଟଣା ହେଇଛି, ଆଜ୍ଞା ଯେଉଁ ଲୋକ ବର୍ତ୍ତମାନ ଯେଉଁ ଭିଜୁଆଲ ଆସୁଛି, ଆଜ୍ଞା ସେ ଲୋକ ନୁହଁ। ଆପଣ ଦେଖନ୍ତୁ ସିସି କ୍ୟାମେରା ଦେଖନ୍ତୁ, ମୋ ବସ୍ ବି ତ ସିସି କ୍ୟାମେରା ଥିବ ନା, ତ ସେଥିରେ ଦେଖନ୍ତୁ ସେ ସାର୍ଟ ଏତେ ଏ ପର୍ଯ୍ୟନ୍ତ ବି ସେଇ ସାର୍ଟ ସେଇ ପ୍ୟାଣ୍ଟରେ ଅଛନ୍ତି, କାରଣ ଗୋଡ଼ ପ୍ଲାଷ୍ଟର ହେଇଛି, ସେ ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ ହେଇନି। ହଁ ସିଓର ଏଇଟା ବାପା ଆମ ବାପା ଆମର ନିଜେ ଯିଏ ଯିଏ ମାନେ କେସ୍ରେ ଯିଏ ଅଡ଼ିତ ସିଏ ତ ନିଜେ କହୁଛନ୍ତି କି ମୋ ବସ୍ର ମାନେ ମୋ ବସ୍ରେ ହିଁ ଏ କଥା ହେଇଛି। ଆଉ ଯିଏ ବି ପ୍ରତ୍ୟକ୍ଷଦର୍ଶୀ ଥିଲେ ସ୍ଥାନୀୟ ଲୋକ ସେମାନେ ବି ମୋତେ ଫୋନ୍ କରି କହିଛନ୍ତି ମୋ ବସ୍ 16 ନମ୍ବର ଗାଡ଼ି ଯିଏକି ତମ ବାପାଙ୍କୁ ପେଲି ଦେଇକି ଯାଇଛି, ମୋତେ ବି କଲ୍ କରିକି କହିଛନ୍ତି ଦରକାର, ମୋର ବି ନ୍ୟାୟ ଦରକାର, ମାନେ ନ୍ୟାୟ ମାନେ ଯେତିକ ଟ୍ରିଟମେଣ୍ଟ ହେବ ବାପାଙ୍କର ଯେତିକି ଖର୍ଚ୍ଚ ମାନେ ମାନେ ଯେତିକି ମେଡ଼ିକାଲ ଖର୍ଚ୍ଚ ସେତିକି ଦରକାର, ଆଉ ସେ ଯେଉଁ କଣ୍ଡକ୍ଟର ଆଉ ଯେଉଁ ଡ୍ରାଇଭର ତାଙ୍କ ଉପରେ ମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦରକାର।